ହରି ଓଁ। ଓଁ ବକ୍ରତୁଣ୍ଡ ମହାକାୟ ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍नं କୁରୁ ମେ ଦେବ ସର୍ବକାର୍ୟେଷୁ ସର୍ବଦା। ନମସ୍ତୁ ତେ ମହାମାୟେ ଶ୍ରୀପୀଠେ ଶ୍ରୀପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ମଙ୍ଗଳଂ ଭଗବାନ ବିଷ୍ଣୁ ମଙ୍ଗଳଂ ଗରୁଡ଼ଧ୍ୱଜ ମଙ୍ଗଳଂ ପୁଣ୍ଡରୀକାକ୍ଷଂ ସର୍ବକାର୍ୟେଷୁ ସର୍ବଦା। ଓଁ ନମୋ ଭଗବତେ ବାସୁଦେବାୟ ନମଃ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିର୍ବିଦ ହରସ କୁମାର ସାହୁ ମୋର ଇଏ ସପ୍ତଋଷି ଦିବ୍ୟ ଦର୍ଶନ ସଂସ୍ଥାନ ଚ୍ୟାନେଲକୁ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି। ସମସ୍ତଙ୍କୁ ହୃଦୟରୁ ପ୍ରଣାମ ଜଣାଇ ଆଜିର ପ୍ରସଙ୍ଗ ଅଛି, ଆଜି ଧନ୍ୱନ୍ତରୀ ମହାପ୍ରଭୁଙ୍କ ଜୟନ୍ତୀ, ଧନ୍ୱନ୍ତରୀ ଜୟନ୍ତୀ, ଧନତେରସ। ଆଜି ଦିନରେ ଧନ୍ୱନ୍ତରୀ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇ ମାନବ ଜୀବନରେ କଷ୍ଟ ଦୁଃଖକୁ ଲାଘବ କରିବା ପାଇଁ ଯେଉଁ ପ୍ରଚେଷ୍ଟା କରିଥିଲେ, ତା ଦେହରେ ପ୍ରଥମେ ଯଦି ମାନବ ଜୀବନରେ ଦୁଃଖ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ପ୍ରଚେଷ୍ଟା କରିଥିଲେ, ପ୍ରଥମେ ଚିକିତ୍ସା ମାଧ୍ୟମରେ। ଯଦି ଯେକୌଣସି ମନୁଷ୍ୟର ତାର ଶରୀର ନିରୋଗ ରହେ, ସିଏ ନିଶ୍ଚିନ୍ତ ରୂପେ ଇଏ ଧରାପୃଷ୍ଠରେ ସମାଜରେ ସୁଖ ଶାନ୍ତିରେ ସେ ଜୀବନଯାପନ କରିପାରିବ। ସୁଖ ଶାନ୍ତି ସମୃଦ୍ଧି ପ୍ରାପ୍ତି ପାଇଁ ଯେଉଁ ଯୁଗାନ୍ତକାରୀ ପଦକ୍ଷେପ ନେଇ ଏ ସମାଜକୁ ଏତେ ବଡ଼ ଅବଦାନ ମାନେ ଦେଇ ଯାଇଥିଲେ, ତ ତାର ଚିକିତ୍ସା ପଦ୍ଧତିରେ ଆଜି ଧନ୍ୱନ୍ତରୀଙ୍କ ଚିକିତ୍ସା ପଦ୍ଧତିରେ ଆଜି ଅନୁପ୍ରାଣିତ ସମସ୍ତ ଚିକିତ୍ସା ବିଜ୍ଞାନୀମାନେ, ସମସ୍ତ ଡକ୍ଟରମାନେ ଆଜି ତାଙ୍କରି ପଥକୁ ଅନୁସରଣ କରି ଆଜି ତାଙ୍କର ସମସ୍ତ ପ୍ରକାର ଚିକିତ୍ସା ପଦ୍ଧତି କରୁଛନ୍ତି। ପରେ ପରେ ଆମେ ପତଞ୍ଜଳିଙ୍କୁ ଦେଖିଛେ। ପତଞ୍ଜଳି ଚିକିତ୍ସା ପଦ୍ଧତି ଦ୍ୱାରା ମାନବର ସମାଜର ମଙ୍ଗଳ କରିଥିଲେ। ତାପରେ ସୁଶ୍ରୁତଙ୍କର ଚିକିତ୍ସା ଦ୍ୱାରା ମଙ୍ଗଳ ହେଇଥିଲା। ସେ ଯାହା ହଉ, ଧନ୍ୱନ୍ତରୀଙ୍କର ଯେଉଁ ପ୍ରୟାସ ଥିଲା ସୁଖ ସମୃଦ୍ଧି ମାନବ ଜୀବନରେ ଭରିଦେବା ପାଇଁ, ତାଙ୍କ ଜୟନ୍ତୀରେ ବହୁତ ମୁନିଋଷିମାନେ କିମ୍ବା ମାର୍ଗଦର୍ଶକ ପଣ୍ଡିତଗଣ ବହୁତ କିଛି ମାର୍ଗଦର୍ଶନ ଦେଇଛନ୍ତି। ତାଙ୍କ ଦ୍ୱାରା ତାଙ୍କୁ ଖୁସି ରଖିଲେ ଆମ ଜୀବନରେ ସୁଖ ସମୃଦ୍ଧି ପ୍ରାପ୍ତି ହେବା ପାଇଁ ଆମେ ବହୁତ କିଛି ବସ୍ତୁ, ତାଙ୍କ ଉଦ୍ଦେଶ୍ୟରେ ଆମେ ବହୁତ କିଛି ବସ୍ତୁ କିଣିକି ଆଣୁ। ସୁନା, ଚାନ୍ଦି, ରୂପା ଏସବୁ ବି ଦ୍ରବ୍ୟ ଆମେ ଧାତୁ କ୍ରୟ କରୁଛୁ କି ଯେକୌଣସି ପ୍ରକାର ଲକ୍ଷ୍ମୀ ପ୍ରାପ୍ତି ପାଇଁକି ଆମେ ବହୁତ ଜିନିଷ ଆମେ କ୍ରୟ କରୁଛୁ। ଗଣେଶଙ୍କର ପ୍ରାପ୍ତି ପାଇଁ ଆମେ କିଣୁଛୁ। ଧନ୍ୱନ୍ତରୀଙ୍କୁ ଉପହାର ସଦୃଶ ଆମେ କିଛି ତାଙ୍କ ଉଦ୍ଦେଶ୍ୟରେ ଆମେ କିଣି ଏ ବର୍ଷଟି ଆମ ପାଇଁ ସୁଖ ସମୃଦ୍ଧିର ବର୍ଷ ହଉ, ଆନନ୍ଦ ଉଲ୍ଲାସର ବର୍ଷ ହଉ, ଶାନ୍ତିର ବର୍ଷ ହଉ, ଆମେ ତା ପାଇଁ ପ୍ରଚେଷ୍ଟା କରୁଛୁ। ସେମିତି ମୁଁ ଆଜି ଗୋଟେ ଛୋଟିଆ, ମୋ ଦ୍ୱାରା ଯେତିକି ସମ୍ଭବ, ମୁଁ ଗୋଟେ ଛୋଟିଆ ଆପଣମାନଙ୍କ ପାଇଁ ରଖିଛି, ଯେଉଁଟାକି ଆପଣଙ୍କ ଜୀବନରେ ଆନନ୍ଦ ଉଲ୍ଲାସ ସୁଖ ସମୃଦ୍ଧି ଧନ ପ୍ରାପ୍ତି କରିବା ପାଇଁ ମୁଁ ଗୋଟେ ଛୋଟ ପ୍ରୟାସ ରଖିଛି, ଯେଉଁଟାକି ଆପଣଙ୍କ କେଉଁଠି ବାହାରକୁ ଯିବାକୁ ପଡ଼ିବନି କିଣିବା ପାଇଁ। ଆପଣ ନିଜେ ଘରେ ନିଜେ ରହି ଆପଣ ଏ ଛୋଟିଆ ପ୍ରୟାସକୁ କରି ଆପଣ ଜୀବନରେ ସବୁ ପ୍ରକାର ଦୁଃଖକୁ ଦୁର୍ଦ୍ଦଶାକୁ ଦୂର କରି ସୁଖ ସମୃଦ୍ଧି ଧନ ପ୍ରାପ୍ତି ହେବାରେ ନିଶ୍ଚିନ୍ତ ରୂପେ ହେବାରେ ଆପଣ ସହାୟକ ହେବେ। ତ ମୁଁ ଏଇଟାକୁ ଏବେ ଦେଖାଇ ଦେଉଛି କ'ଣ କ'ଣ ଆପଣ କରିବେ। ଆପଣ ପ୍ରଥମେ ଗୋଟେ ନାଲି ଶାଲୁ କପଡ଼ା ଛିଟ ଆଣିବେ। ସେ ଛିଟରେ ଗୋଟେ ଭୁଜପତ୍ରରେ ଗୋଟେ ବୃହସ୍ପତିଙ୍କର ଯନ୍ତ୍ର, ମୁଁ ଦେଖାଇଦେବି କେମିତି କରିବେ। ବୃହସ୍ପତିଙ୍କର ଗୋଟେ ଯନ୍ତ୍ର କରିବେ। ସେ ଯନ୍ତ୍ର ଉପରେ ତାଙ୍କର ମନ୍ତ୍ର, ବୃହସ୍ପତିଙ୍କ ମନ୍ତ୍ର ପାଠ ଲେଖିବେ, ଲକ୍ଷ୍ମୀଙ୍କର, ଗଣେଶଙ୍କର, ଧନ୍ୱନ୍ତରୀଙ୍କର ମନ୍ତ୍ର ଲେଖିବେ। ତାପରେ ଗୋଟେ ହଳଦୀ ଖଣ୍ଡ ହଳଦୀ ରଖିବେ, ଗୋଟେ ଗୁଆ ରଖିବେ, 5ଟା ଲବଙ୍ଗ, ଫୁଲ ଲଗା ଲବଙ୍ଗ, 5ଟା ଗୁଜୁରାତି, ଗୋଟେ ସମୁଦ୍ର ହଳଦିଆ କଉଡ଼ି ରଖିବେ, ଗୋଟେ ଗୋମତୀ ଚକ୍ର ରଖିବେ, ଗୋଟେ ଶ୍ଵେତ କାଇଁଚ ଆପଣଙ୍କ ପାଖ ମିଳୁଥିବ ପାଖରେ, ନହେଲେ ମାନେ କୌଣସି ଆୟୁର୍ବେଦିକ ଦୋକାନରୁ କିମ୍ବା ହର୍ବାଲ ଦୋକାନରୁ କିଣିକି ଆଣିପାରିବେ। ଶ୍ଵେତ କାଇଁଚ, ଲାଲ କାଇଁଚ ଆଉ କିଛି ଟଙ୍କା ପଇସା, ଟଙ୍କାଟେ ହେଉ, 11 ଟଙ୍କା, 21 ଟଙ୍କା ପଇସା ତା ଦେହରେ ରଖିବେ। ତାକୁ ଗୋଟେ ପୁଟୁଳି କରିବେ, ପୁଟୁଳି କରି ବାନ୍ଧିବେ। ଆପଣଙ୍କ ଘରେ ରଖୁଥିବା ଧନ ରତ୍ନ ସମ୍ପଦ ସେ ସ୍ଥାନରେ ରଖିବେ। କ୍ୟାସ୍ ବକ୍ସରେ ଆପଣଙ୍କର ବେପାର ବାଣିଜ୍ୟ ବ୍ୟବସାୟୀମାନେ ତାଙ୍କର କ୍ୟାସ୍ ବକ୍ସରେ ରଖିପାରିବେ, ନଚେତ ଆପଣଙ୍କର ଯେଉଁ ଜାଗାରେ ଆପଣ ଅଳଙ୍କାର ରଖୁଛନ୍ତି, ଆଲମାରିରେ ରଖିପାରିବେ, ଗଡ଼ରେଜରେ ରଖିପାରିବେ, କ୍ୟାସ୍ ବକ୍ସରେ ରଖିପାରିବେ। ଆପଣ ସେ ପୁଟୁଳି ରଖିବେ, ଦେଖିବେ ଆପଣଙ୍କର ଏ ବର୍ଷଟି ଆପଣଙ୍କର ଆନନ୍ଦ ଉଲ୍ଲାସରେ ଭରିଯିବ। ଆପଣଙ୍କ ଭିତରେ ଥିବା କଳୁଷିତ କାମ, କ୍ରୋଧ, ଲୋଭ, ମୋହ, ମାୟାକୁ ଆପଣ ମୁକ୍ତ ପାଇ ଆପଣଙ୍କ ଭିତରେ ସୁଖ ସମୃଦ୍ଧି, ଦୁଃଖ, ସୁଖ ସମୃଦ୍ଧି ଦୁର୍ଦ୍ଦଶାରୁ ଆପଣ ମୁକ୍ତି ପାଇଁ ସୁଖ ସମୃଦ୍ଧି ଧନ ପ୍ରାପ୍ତି ହେବେ। ଆପଣଙ୍କ ଜୀବନରେ ହେଉଥିବା କଷ୍ଟରୁ ଆପଣ ଲାଘବ ପାଇବେ। ମାନି ମକଦ୍ଦମା, କୋର୍ଟ କଚେରୀରେ ଯଦି କିଛି ସମସ୍ୟା ରହିଛି, ତା ଦେହରୁ ଆପଣ ମୁକ୍ତି ପାଇବେ। ଆପଣଙ୍କ ପରିବାରରେ ସୁଖ ଫେରିବ। ଆପଣଙ୍କ ପରିବାରରେ ଯଦି ସମସ୍ତଙ୍କ ଭିତରେ ମନର ଅମଳନ ଥିବ, ସେଥିରେ ମନର ସମସ୍ତଙ୍କ ଭିତରେ ମନମେଳନ ସୃଷ୍ଟି ହେବ। ଆଉ ଯଦି ଆପଣ ପିଲାମାନଙ୍କର କିଛି ସମସ୍ୟା ରହୁଥିବ, ପିଲାମାନଙ୍କର ଉନ୍ନତି ବି ହେବ। ଆପଣ ପରିବାରରେ ସମସ୍ତଙ୍କ ଭିତରେ ସୁଖ ଶାନ୍ତି ଫେରିବ। ଆପଣଙ୍କ ଧନ ପ୍ରାପ୍ତି ହେବେ। ଆପଣଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆସିବ। ଆପଣଙ୍କର ସମସ୍ତ କ୍ଷେତ୍ର ଆପଣଙ୍କର ଉନ୍ନତି ଯୋଗ ରହିବ। ଏ ବର୍ଷଟି ଆପଣଙ୍କ ପାଇଁ ସମ୍ପୂର୍ଣ୍ଣ ରୂପେ ଶୁଭମୟ ହେବ। ଧନ ପ୍ରାପ୍ତି ପାଇବେ। ମନୁଷ୍ୟକୁ ଦୁଃଖ ଆସେ କେଉଁଠି? ଯେଉଁଠି ଆଶା ଆକାଂକ୍ଷା ପୂର୍ଣ୍ଣ ନ ହୁଏ। ଆପଣ ସମସ୍ତ ଆଶା ସମ୍ପୂର୍ଣ୍ଣ 100% ନହେଲେ ବି 80%, 90% ପର୍ଯ୍ୟନ୍ତ ଆଶା ଆକାଂକ୍ଷା ପୂର୍ଣ୍ଣ ହେବ। ଏଇଟା ମୋର ଅତ୍ୟନ୍ତ ବିଶ୍ୱାସ ଅଛି। ଆପଣ ଲକ୍ଷ୍ମୀଙ୍କୁ, ଧନ୍ୱନ୍ତରୀଙ୍କୁ, ଗଣେଶଙ୍କୁ ପ୍ରାର୍ଥନା କରି ଏ ମନ୍ତ୍ର କରି ଆପଣଙ୍କୁ ଘରେ ନେଇ ସ୍ଥାପନା କରିବେ। ଧୂପ ଦେବେ। ପ୍ରତ୍ୟେକ ଗୁରୁବାର ଦିନ ଟିକେ ଧୂପ ଦେବେ, ଚନ୍ଦନ ଟିକେ ଦେବେ, ତାକୁ ପୂଜା କରିବେ। ନିଶ୍ଚିନ୍ତ ରୂପେ ଲକ୍ଷ୍ମୀଙ୍କର ମନ୍ତ୍ର ପାଠନ କରନ୍ତୁ କିମ୍ବା ଗଣେଶଙ୍କର ମନ୍ତ୍ର ପାଠନ କରି ଗୁରୁବାର ଦିନ ଧୂପ ଦେବେ। ଦେଖିବେ ଆପଣଙ୍କ ଘରରେ କି ଆପଣଙ୍କ ଜୀବନରେ କୌଣସି ପ୍ରକାର ଦୁଃଖ ପ୍ରବେଶ କରିବ ନାହିଁ। ଏତିକି କହି ମୋର ଆଜିର ଇଏ ଯେଉଁ ଥିଲା, ଆପଣଙ୍କ ପାଇଁ ଯେଉଁ ଟିପ୍ପଣୀ ଥିଲା, ଯେଉଁ ମାର୍ଗଦର୍ଶନ ଥିଲା, ମୁଁ ଆପଣଙ୍କ ପାଇଁ ଏତିକି କହିକି ଜୟ ଜଗନ୍ନାଥ, ଓଁ ନମୋ ଭଗବତେ ବାସୁଦେବାୟ ନମଃ। ସମସ୍ତଙ୍କୁ ମୁଁ ପୁଣି ଥରେ ପ୍ରଣାମ କରି ଆଜିର ଇଏ ବାର୍ତ୍ତାକୁ ମୁଁ ଏଇଠି ରଖୁଛି।